ବଢୁଛି ଡେଙ୍ଗୁ, ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ରୋଗୀ ସଂଖ୍ୟାରେ ଲାଗୁନି ରୋକ, କୁଆଡ଼େ ଗଲା ବିଏମ୍ସିର ମାଷ୍ଟର ପ୍ଲାନ। ରାଜ୍ୟରେ ବେଲଗାମ ଡେଙ୍ଗୁ ସ୍ଥିତି, ଭୁବନେଶ୍ୱରଠୁ ନେଇ ସୁନ୍ଦରଗଡ଼ ଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଏବେ ଚିନ୍ତାର କାରଣ ପାଲଟିଛି। ଦୈନିକ ଶହ ଶହ ରୋଗୀ ରାଜ୍ୟର ବିଭିନ୍ନ ମେଡିକାଲରେ ଭର୍ତ୍ତି ହେଉଛନ୍ତି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 70,000 ଲୋକଙ୍କର ଡେଙ୍ଗୁ ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ 2,769 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। ସୁନ୍ଦରଗଡ଼ରୁ ସର୍ବାଧିକ 865 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏହା ପଛକୁ ଖୋର୍ଦ୍ଧାରେ 837 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ତ ଏ ବର୍ଷ ଜାନୁଆରୀ 1ରୁ ଆଜି ଯାଏଁ ଆମେ 70,000 ଟେଷ୍ଟ କରିଛୁ। ପଜିଟିଭ ବାହାରିଛି 2,769 ଗତକାଲି ସୁଦ୍ଧା ରିପୋର୍ଟ। ଆଉ ସେଥିରେ ସବୁଠୁ ଆଗରେ ରହିଛି ସୁନ୍ଦରଗଡ଼ ଜିଲ୍ଲା। ସୁନ୍ଦରଗଡ଼ ଜିଲ୍ଲା ପର୍ଟିକୁଲାର ରାଉରକେଲାର ଷ୍ଟିଲ୍ ସିଟି ଏରିଆରେ ଟିକେ ଅଧିକା ବାହାରୁଛି। ଆଉ ସୁନ୍ଦରଗଡ଼ 865 ନେକ୍ସଟ ଆସିଛି ଭୁବନେଶ୍ୱର, ଭୁବନେଶ୍ୱର ମାନେ ଖୋର୍ଦ୍ଧା, ଖୋର୍ଦ୍ଧାରେ ଆମେ ରିପୋର୍ଟ ପାଇଛୁ 637। ତାଦେହରୁ ଭୁବନେଶ୍ୱର ଏରିଆଟା ହେଉଛି ସବୁଠୁ ବଡ଼ ଏରିଆ, ଅନ୍ୟ ଏରିଆରେ କମ୍ ଅଛି। ଆଉ ହଟସ୍ପଟ୍ ଏରିଆ ତ ବିଏମ୍ସି କୁହାହେଇଛି, ଯେଉଁ ଜାଗାରେ ବେଶୀ ଡେଙ୍ଗୁ ଆସିଛି ସେ ଅନୁସାରେ ଇଏ କରିବା ପାଇଁ ସେମାନେ ତାଙ୍କର ମ୍ୟାପିଂ କରିକି ସେ ଅନୁସାରେ କାର୍ଯ୍ୟକ୍ରମ କରୁଛନ୍ତି। ଆମ ଲୋକ ତାଙ୍କ ସାଙ୍ଗରେ ଆମର ହେଲ୍ଥ ୱାର୍କର ମାନେ ତା ସହିତ ଅଛନ୍ତି, ମେଡିକାଲ ଅଫିସର ଅଛନ୍ତି, ସିଟି ହେଲ୍ଥ ଅଫିସର ବି ଆମର ଜଣେ ଅଛନ୍ତି, IOB ପରିଚୟ ଅଛନ୍ତି, ସେମାନେ ଅର୍ଗାନାଇଜ୍ କରି ବୁଝୁଛନ୍ତି ଏବଂ ଡେଲି ରିପୋର୍ଟ ଆମ ପାଖକୁ ଦେଉଛନ୍ତି। ଯେଉଁ ଏରିଆରେ ବେଶୀ ହେଉଛି ସେ ଅନୁସାରେ ଆକ୍ଟିଭିଟି ଟିକେ ବଢ଼ାଇବାକୁ ପଡ଼ୁଛି ଏବଂ ଦେଖିବାକୁ ପଡ଼ୁଛି ଯେ ପାଣି ଜମି ନ ରହୁ। ଖୋର୍ଦ୍ଧା ଜିଲ୍ଲାରୁ କେବଳ ଭୁବନେଶ୍ୱରରେ 500ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସହରର ବିଭିନ୍ନ ଅଞ୍ଚଳରୁ ଦୈନିକ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଲଗାଣ ବର୍ଷା ହେଉଥିବାରୁ ଏବେ ରାଜଧାନୀବାସୀଙ୍କ ମନରେ ଛନକା ପଶିଛି। ସହର ତଳିଆ ବସ୍ତିଠାରୁ ନେଇ ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କରେ ଡେଙ୍ଗୁ କାୟା ବିସ୍ତାର କରିବାରେ ଲାଗିଛି। ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଜନପ୍ରତିନିଧି ଏବଂ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ମଶା ଧୂଆଁ ଗାଡ଼ି ବୁଲୁନଥିବା ସହିତ ଠିକ୍ ଭାବରେ ବିଏମ୍ସିର ଡ୍ରାଏ ଡେ ପାଳନ ହେଉନଥିବା ଅଭିଯୋଗ କରିଛନ୍ତି ସାଧାରଣ ଲୋକେ। ଆମ ଏରିଆରେ ମଧ୍ୟ ସେମିତି ଭୟାନକ ସୃଷ୍ଟି ହୋଇଛି, ଘରେ ଘରେ ଡେଙ୍ଗୁ, ଡେଙ୍ଗୁର ନୂଆ ନୂଆ ସିମ୍ପଟମ୍ସ ମଧ୍ୟ ତା ଦେହରେ କିଛି ଆଡ଼୍ ହୋଇଛି, କାଶ ଥଣ୍ଡା ଜ୍ୱର ଏଇଥିରେ ଆମେ ଥିଲୁ। କିନ୍ତୁ ଏଇ ବର୍ଷ ଦେଖାହେଉଛି ଡେଙ୍ଗୁ ରୋଗୀମାନଙ୍କର ମଧ୍ୟ ଝାଡ଼ା ମଧ୍ୟ ଆରମ୍ଭ ହୋଇଛି, ତେଣୁକରି ଲୋକମାନେ କନଫ୍ୟୁଜ୍ ହୋଇଛନ୍ତି ଯେ ଲୋକାଲ ଜ୍ୱର ହୋଇଥିବ, କିଛି ମେଡିସିନ୍ ଖାଉଛନ୍ତି, 4-5 ଦିନ ପରେ ଯେତେବେଳେ ଜାଣୁଛନ୍ତି ଜ୍ୱର ଭଲ ହେଉନି ତାହେଲେ ସେ ଡେଙ୍ଗୁ ବୋଲି ଟେଷ୍ଟରୁ ଜାଣୁଛନ୍ତି। ଆଉ ଟେଷ୍ଟର କଷ୍ଟ ମଧ୍ୟ ବହୁତ ହାଇ ହେଉଛି, ଗରିବ ଲୋକମାନେ ଆକ୍ଚୁଆଲି ପାରୁନାହାନ୍ତି, ଗୋଟେ ଗୋଟେ ଘରେ 4-5 ଜଣ 6 ଜଣ ଯେତେବେଳେ ପଡ଼ିଯାଉଛନ୍ତି ତାଙ୍କ ଘରକୁ ଅନ୍ୟ ଜଣେ ଲୋକ ଆସି ତାଙ୍କୁ ଖାଇବା ପିଇବା ମଧ୍ୟ ଦେବା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଧୂଆଁ ଗାଡ଼ି ମଧ୍ୟ କିଛି ନାହିଁ, ଧୂଆଁ ଗାଡ଼ି ଆଗରୁ ଆଟଲିଷ୍ଟ ସନ୍ଧ୍ୟାବେଳକୁ ପ୍ରତି ଗୋଟେ ଗୋଟେ କର୍ଣ୍ଣର୍ରେ ଆଟଲିଷ୍ଟ ବୁଲିବା ଦରକାର, କୌଣସି ଦିନ ଆମେ ଦେଖିବାକୁ ପାଉନୁ ଯେ ଧୂଆଁ ଗାଡ଼ି ବିଏମ୍ ସ୍ତରରୁ ବଢ଼ୁଛି। ହଁ, ସେଇଟା ତ ଠିକ୍ ଭାବରେ ସଠିକ୍ ଭାବରେ ଲୋକମାନେ ନିଶ୍ଚିନ୍ତ ଠିକ୍ କହୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବିଏମ୍ସିର ଯେଉଁ ମାନେ ରହିବା କଥା, ଯେତିକି ସେମାନେ ସହଯୋଗ ଲୋକମାନଙ୍କୁ କରିବା କଥା, ସେ ପର୍ଯ୍ୟନ୍ତ ଗାଡ଼ିର ଧୂଆଁ ଗାଡ଼ି ମଧ୍ୟ ଠିକ୍ ସମୟରେ ପ୍ରପର୍ ୱେରେ ବୁଲୁନି। ଆଉ ତା ସହିତ ରହିଲା ଡ୍ରାଇଭର୍ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ଦିନ ବି ପାଳନ କରାଯାଇ ନାହିଁ। ତଥାପି ଆଶା ଅଛି ନୂତନ ସରକାର ବିଏମ୍ସିକୁ ନିଶ୍ଚିନ୍ତ ଭାବରେ ତାଙ୍କର ଲୋକମାନଙ୍କୁ ଠିକ୍ କରିବେ, ଆଉ ବିଏମ୍ସି ଉପରେ ମଧ୍ୟ ଭରସା ଅଛି, ନିଶ୍ଚିନ୍ତ ଭାବରେ ଧୂଆଁ ଗାଡ଼ି ବୁଲିବ, ଲୋକମାନଙ୍କର ସବୁ ଦୁଃଖ ଦୂର ହେବ। ରାଜଧାନୀରେ ଡେଙ୍ଗୁ ସ୍ଥିତି ଅଣାୟତ ହୋଇଥିବା ବେଳେ ଡେଙ୍ଗୁ ମୁକାବିଲାରେ ବିଏମ୍ସି ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ହାତ ଟେକି ଦେଇଛି ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।